शुभेच्छु छात्र छात्री माने प्रथम दिवस रे आमे पद्म कवितार कवि परिचय सह प्रथम चारोटी पद आलोचना कर सारी। द्वितीय पद दिवस संख्या 5, 6, 7 और 8 आलोचना करिबा। भक्त कवि मधुसूदन राव जे कि ओडिया शिशु साहित्यर प्रचंड प्रतिभा, आधुनिक ओडिया साहित्यर अन्यतम स्रष्टा, अन्यतम विंधाणी, सृष्टि रहस्य पद्मर रूपराज रे विमोहित हेबा संगे संगे तन्मध्य ईश्वर विश्वासर भाव द्वारा से खेलाई पारिछंती। समिश्रित सौंदर्य बोध और ईश्वर अनुभूति को से तांको कविता रे आलोकपात करिछंती। ताले प्रथमे आमे कविता आवृत्ति करिबा। मकरंद मृत हृदय तोहर तहु स्फुरई बास कि मनोहर जे हृदय तोहर से मधुपाने मत मधुपदल से सौरभे पराण केड़े शीतल हे केड़े शीतल श्वेत लोहिते रंगा तो शुभ्रतनु बारे देखिले केभे न जीव मनु ये न जीव मनु सर्वशोभार तुही उपमा स्थल भक्त प्रेमी कर तुही संबल हे तुही संबल स्नेह करुणा भक्ति पवित्र रस पूरी तो अंतर रेता मोहरस रे रेता मोहरस नहिले काहू तोर दर्शने मन विमल प्रेम रसे हुए मगन हे हुए मगन मधुमय पवित्र जहा विश्वरे तो नाम संगे मिशा विधाता बोरे जे जहा विश्वरे प्रिय मुख नयन कर चरण तो नाम संगे सिना सुख कारण गो सुख कारण। तबे पंचम पद मकरंद अमृत हृदय तोहर तहु स्फुरई वास कि मनोहर। मकरंद महु फूलर मधु बा पुष्प मधु, मकरंद अमृत हृदय तोहर। कवि मधुसूदन राव पद्म फूल को देखि आई से विमोहित होइछंती। शुभ्र तनु तार तनु बा शरीर को देखि कि अमृते केउं भले अमृतरे पद्मर शरीर गढ़ा होइछ बोली से आश्चर्य हो जाउछंती। एवं मकरंद अमृत हृदय तोहर कवि पद्म कहउछंती रे पद्म तू भक्त सूर्य तोर विभु तोर प्रभु से तोते मकरंद अमृत रे तो शरीर को गढ़ी हृदय तोहर मकरंद अमृत। एठी मकरंद जहा अमृत ताहा अर्थात पद्म फूल रो शरीर रे थिबा मकरंद बा फूलर रस ही होछि अमृत तुल्य। सेथिरे पुष्पर बा पद्म फूलर शरीर पुरीछि तहु स्फुरई बास कि मनोहर। स्फुरित हेउछि चहटी जाउछि बासना से मकरंदर बासना दिग्विदिग छुटी जाउछि एवं एहा कि मनोहर कि सुंदर बोली कवि कहउछंती। से मधु पाने मत मधुपदल से सौरभे पराण किड़े शीतल। से मधुपाने से मधुपान रे मधुपान करने निमंते मधुपान अर्थात पद्मफूल शरीर में थिबा मकरंद को पान करने
ମତ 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 ତ ମତାମତ, ଦ୍ୱିତୀୟ ତ ମତ ପାଗଳ ବା ଭ୍ରମ। ପାଗଳ ହୋଇଯାଆନ୍ତି ମଧୁପ ଦଳ, ମଧୁପ ମଧୁପାନ କରେ ଯେ, ଉପପଦ ତତ୍ପୁରୁଷ ସମାସ ମଧୁପ ଦଳ, ତେଣୁ ମଧୁପ ମଧୁପାନ କରେ ଯେ। ତାହେଲେ କହିବାର ତାତ୍ପର୍ଯ୍ୟ ମଧୁପ ଦଳ ଭ୍ରମର ମାନେ ପାଗଳ ହୋଇଯାଆନ୍ତି। ଏଠି ଗୋଟିଏ କଥା ଆମେ ଉଦାହରଣ ଦେଇପାରିବା। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପ୍ରମାଣ କରନ୍ତି। ଦେଖରେ ନଳିନୀ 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 ରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ସୁନ୍ଦର ଭାବରେ ଯମ କଳଙ୍କାର ଆମେ ଦେବାକୁ ଯାଇ କହିଥାଉ। ତେଣୁ ଏ ପଦଟି ସୂଚନା ଯୋଗ୍ୟ, ମାତ୍ର ଅର୍ଥ ନିର୍ଣ୍ଣୟ ନିମନ୍ତେ ଏହା ସମୟ ସାପେକ୍ଷ, ଆମେ ସିଆଡ଼କୁ ଯିବା ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ମକରନ୍ଦ ଅମୃତ ତୁଲ୍ୟ, ସେ ମଧୁ ବା ମହୁକୁ ପାନ କରିବା ପାଇଁ ମଧୁପଦଳ ଭ୍ରମର ମାନେ ପାଗଳ ହୋଇଯାଆନ୍ତି। ସେ ସୌରଭେ, ସୌରଭ ବାସ୍ନା, ସୌରଭେ ବାସ୍ନାରେ ପରାଣ ପ୍ରାଣ, ପଦ୍ୟରେ ପରାଣ ଗଦ୍ୟରେ ପ୍ରାଣ, ସେ ସୌରଭେ ପରାଣ କିଡ଼େ ଶୀତଳ। ତେଣୁ ସେ ସୌରଭ, ସେ ବାସ୍ନାରେ ବା ସେ ବାସ୍ନାକୁ ପାଇବା ପାଇଁ ମଧୁପଦଳ ମତ ହୋଇଯାଆନ୍ତି, ପାଗଳ ହୋଇଯାଆନ୍ତି ଏବଂ ନିଜର ଜୀବନକୁ ସେ ସାର୍ଥକ କରନ୍ତି। ଏ ସୌରଭରେ ବା ମଧୁପାନ କରି ଜୀବନ ତାଙ୍କର ଶୀତଳ ହୋଇଯାଏ, ଧନ୍ୟ ହୋଇଯାଏ। ଷଷ୍ଠ ପଦ ଶ୍ଵେତ ଲୋହିତେ ରଙ୍ଗା ତୁ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନଜୀବ ମନୁ, ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଶ୍ଵେତ ଲୋହିତ, ଶ୍ଵେତ ଶୁଭ୍ର ଧଳା, ଲୋହିତ ଲାଲ, ଦୁଇଟି ରଙ୍ଗ ଧଳା ଆଉ ଲାଲ ମିଶାମିଶି ରଙ୍ଗ ହେଉଛି ତୋ ଶୁଭ୍ର ତନୁ। ମୋଟାମୋଟି ଉପରେ ଶୁଭ୍ର ଅଂଶ ଟିକେ ଅଧିକ ଆସିବ, ଶୁଭ୍ର ତନୁ, ତନୁ ବୋଲନ୍ତେ ଶରୀର। କବି ପଦ୍ମକୁ କହୁଛନ୍ତି, ରେ ପଦ୍ମ ତୋର ଶରୀର ତୋହର ତନୁ ଉଭୟ ଦୁଇଟି ରଙ୍ଗ ଅର୍ଥାତ୍ ଶ୍ଵେତ ଆଉ ଲୋହିତ, ଧଳା ଆଉ ଲାଲ ରଙ୍ଗ ମିଶାମିଶି ତୋ ଶରୀର। ବାରେ ଦେଖିଲେ, ଯଦି ଏଇଭଳିଆ ଦେଖାଯାଏ, କେବେ ବାରେ ଥରେ ଯଦି ମୁଁ ଦେଖେ ବା କିଏ କେହି ବି ଦେଖନ୍ତି, କେଭେ ନଜୀବ ମନୁ, ମନରୁ ଏହା ପାଶୋରି ହେବ ନାହିଁ। ଏଠି ଗୋଟିଏ କଥା ଆମେ କହିପାରିବା, ମାନେ ଏ ପଦ୍ମଫୁଲର ଶରୀର ଅମୃତରେ ଗଢ଼ା, ଦିବ୍ୟ ଶ୍ରୀ ସେ ସୂର୍ଯ୍ୟଙ୍କ ଠାରୁ ପାଇଥାଏ, ଜ୍ୟୋତିଧାରା ସେ ପାଇଥାଏ, ପ୍ରଭୁଙ୍କ ସହିତ ଭକ୍ତର ନିବିଡ଼ ନିଗୁଢ଼ ଯୋଗ ରହିଛି, ଭକ୍ତ ଭଗବାନର ସମ୍ପର୍କ। ତେଣୁ ଫୁଲଟିଏ ହୋଇ କି ସୁନ୍ଦର ସୌରଭ, କି ସୁନ୍ଦର ବାସ୍ନା ସେ ଚହଟାଇ ପାରୁଛି। ଆଧୁନିକ କବି ଅନନ୍ତ ପଟ୍ଟନାୟକର ଗୋଟିଏ ପଦ ଏଠି ମନେ ପଡ଼େ, ଗୋଟିଏ ପଙ୍କ୍ତି ମନେ ପଡ଼େ। କବିତାର ନାଁ ହେଲା ଛୋଟରୁ ବଡ଼। ଛୋଟରୁ ବଡ଼ କବିତାରେ ସେ ଉଲ୍ଲେଖ କରିଛନ୍ତି, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ସୁନ୍ଦର ଭାବରେ କହିଛନ୍ତି, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ତେଣୁ ପଦ୍ମ ଶରୀରରେ ଥିବା ସୌରଭ ବା ବାସ୍ନା ଆଜି ଦିଗ୍ବିଦିଗ ଛୁଟିଯାଏ, ଚହଟିଯାଏ ଏବଂ ସମସ୍ତଙ୍କ ପ୍ରାଣକୁ ଶୀତଳ ଭରି ଦେଇଥାଏ। ତେବେ ତାହାର ଶରୀର ଶ୍ଵେତ ଲୋହିତ ରଙ୍ଗା, ରଙ୍ଗଯୁକ୍ତ, ରଙ୍ଗ ହେଇଛି ଶ୍ଵେତ ଆଉ ଲୋହିତ। ଯଦି କିଏ କେବେ ଦେଖିଥାଏ ତାହେଲେ ପାଶୋରି ପାରିବ ନାହିଁ ବା ମନରୁ ହଟାଇ ପାରିବ ନାହିଁ। ଏବଂ କବି କହୁଛନ୍ତି, ସର୍ବ ଶୋଭାର ତୋହି ଉପମା ସ୍ଥଳ, ଉପମା ସ୍ଥଳ, ଉପମା ତୁଳନା, ଉପମା ଉପମା ସମଚାରିତ ଶବ୍ଦ, ଉପମା ଖାଦ୍ୟ ବିଶେଷ, ଉପମା ଆମେ ତୁଳନା କଲେ ଉପମା କରୁ, ଉପମା କହିଥାଉ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତ କଥା। ତେଣୁ ସର୍ବଶୋଭାର, ସର୍ବ ସବୁ, ଶୋଭା ସୌନ୍ଦର୍ଯ୍ୟ, ତୁହି ତୁହି ବୋଲନ୍ତେ ପଦ୍ମ, ଉପମା ସ୍ଥଳ। ସତେ ଯେମିତି ଈଶ୍ୱର ତତେ ସବୁ ଉପମା ଦେଇଛନ୍ତି, ସବୁ ସୌନ୍ଦର୍ଯ୍ୟ ତୋ ପାଖରେ ଢାଳି ଦେଇଛନ୍ତି। ତୁ ହେଉଛୁ ସର୍ବଶୋଭାର ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ।
ଭକ୍ତ। ଏଠି ଭକ୍ତ ହେଉଛନ୍ତି ପଦ୍ମ, ଈଶ୍ୱର ହେଉଛନ୍ତି ସୂର୍ଯ୍ୟ। କିନ୍ତୁ ଯେତେବେଳେ ପଦ୍ମକୁ ନେଇ କବି ଲେଖକମାନେ କବିତା ରଚନା କରନ୍ତି, ଯେତେବେଳେ ଏଠି ଭକ୍ତ ହୋଇଯାଆନ୍ତି କେଉଁମାନେ? ଭାବୁକମାନେ। ତେଣୁ ଭକ୍ତ ପ୍ରେମୀଙ୍କର, ଭକ୍ତମାନେ ହେଉଛନ୍ତି ପ୍ରେମିକ ଏବଂ ସେମାନେ କ'ଣ କରନ୍ତି? ରେ ପଦ୍ମ ତୋତେ ଦେଖିଲା ପରେ ସେମାନେ ପାଗଳ ହୋଇଯାଆନ୍ତି ଏବଂ ନିଜକୁ ଏକାକାର କରିଦିଅନ୍ତି ସେ ପଦ୍ମ ସହିତ। ଭକ୍ତ ପ୍ରେମିକ ଓ ପଦ୍ମ ଉଭୟେ ଏକକାର ହୋଇଯାଆନ୍ତି। ଯେମିତିକି ଗୋଟିଏ ପଙ୍କ୍ତି ମନେ ପଡ଼େ, ଭକ୍ତ ଆଉ ଭଗବାନଙ୍କ ସମ୍ପର୍କକୁ ନେଇ ନିବିଡ଼ ବା ନିଗୁଢ଼ ଯୋଗକୁ ନେଇ ଗୋଟିଏ ପଙ୍କ୍ତି ମନେ ପଡ଼େ, ତୁମେ ମୋ ଜୀବନ ମୁଁ ତୁମ ଜୀବନ। ଭକ୍ତଟିଏ ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛି, ହେ ପ୍ରଭୁ, ହେ ଭଗବାନ, ତୁମେ ମୋ ଜୀବନ ମୁଁ ତୁମ ଜୀବନ। ଦୁହେଁ ଦୁହିଁଙ୍କ ଆଧାର। ଏଠି ଆଧାର ଆଧେୟର ସମ୍ପର୍କ। ଭକ୍ତର ଜୀବନ ଭଗବାନ, ଭଗବାନଙ୍କର ଜୀବନ ଭକ୍ତ। କେମିତି? ତୁମେ ମୋ ଜୀବନ ମୁଁ ତୁମ ଜୀବନ, ଦୁହେଁ ଦୁହିଁଙ୍କ ଆଧାର, ଦୁହେଁ ଦୁହିଁଙ୍କ ଆଧାର। ସତ ସୁଷମାକୁ ଭଳି ଯାଉ ଆମ ପ୍ରେମ ଗଣ୍ଠୁ ଲିର ଭାର, ପ୍ରେମ ଗଣ୍ଠୁ ଲିର ଭାର। ତେଣୁ ସର୍ବସ୍ୱଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀଙ୍କର ତୁହି ସମ୍ବଳ। ସମ୍ବଳ ବୋଲନ୍ତେ ଧନ। ସପ୍ତମ ପଦ, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରିଛି ତୋ ଅନ୍ତର ରୀତାମ ରସ। ନହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମର ସେ ହୁଏ ମଗନ। ସ୍ନେହ କରୁଣା ଭକ୍ତି ପବିତ୍ର ରସରେ ତୋର ଅନ୍ତର ପୁରିଛି ରେ ତାମରସ। ପଦ୍ମ, ପଦ୍ମରେ ଆଉ ଏକ ପ୍ରତିଶବ୍ଦ ତାମରସ। ତେଣୁ ସ୍ନେହ କରୁଣା ଭକ୍ତି ଆଉ ପବିତ୍ର ରସରେ ତୋ ଅନ୍ତର ପୁରିଛି। ନହିଲେ କାହୁଁ ତୋର ଦର୍ଶନେ ମନ। ଏ ସବୁ ଯଦି ତୋ ପାଖରେ ନଥାନ୍ତା, ଅର୍ଥାତ୍ ତୋ ପାଖରେ ଯଦି ସ୍ନେହ କରୁଣା ଭକ୍ତି ଭଳି ପବିତ୍ର ରସ ତୋ ପାଖରେ ନଥାନ୍ତା, ତାହେଲେ ତୁ ଜଡ଼ ପ୍ରାୟ, ମୃତ ପ୍ରାୟ ଏବଂ ତୋତେ କେହି ପଚାରନ୍ତେ ନାହିଁ ବା ତୋହର ଦର୍ଶନେ ସନ୍ଦର୍ଶନରେ କେହି ମନୋନିବେଶ କରନ୍ତେ ନାହିଁ। ନହିଲେ କାହୁଁ, ଯଦି ଏହା ନଥାନ୍ତା କାହୁଁ କିଏ ମନୋନିବେଶ କରନ୍ତା? ବିମଳ ପ୍ରେମର ସେ, ବିମଳ କହିଲେ ପରିଷ୍କାର ବା ସଫା, ପ୍ରେମର ସେ ହୁଏ ମଗନ, ହୁଏ ମଗନ, ମଗନ ମଗ୍ନ, ଲଗ୍ନ ଲାଗି ରହେ। ବିମଳ ପ୍ରେମରସ କେଉଁଗୁଡ଼ିକ ବିମଳ ପ୍ରେମରସ? ନା ସ୍ନେହ କରୁଣା ଭକ୍ତି ପବିତ୍ର ରସ ହେଉଛି ବିମଳ ପ୍ରେମରସ। ଏହା ହେତୁ ତୋ ପାଖରେ ଥିବା ହେତୁ ମୋର ହୃଦୟ ତୋ ସହିତ ଲାଗି ରହେ, ଲଗ୍ନ ହୋଇଯାଏ ବା ଜଡ଼ିତ ହୋଇଯାଏ। ଅଷ୍ଟମ ପଦ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ବିଶ୍ୱରେ, ଏ ସାରା ବିଶ୍ୱରେ, ଏ ବ୍ରହ୍ମାଣ୍ଡରେ ଯଦି ମଧୁମୟ ପବିତ୍ର ବୋଲି କିଛି ଥାଏ, ସେ ହେଉଛି ପଦ୍ମର ଏଇଭଳିଆ ଦିବ୍ୟ ଶରୀର। କାହିଁକି? ନା ତୋ ନାମ ସଙ୍ଗେ ମିଶା ବିଧାତା ବରେ। ବିଧାତା ବରେ, ବିଧାତା ବା ପ୍ରଭୁ ବା ଈଶ୍ୱରଙ୍କ ବରେ ଆଶୀର୍ବାଦରେ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ଏ ବିଶ୍ୱରେ ତୁ ମଧୁମୟ ପବିତ୍ର ହୋଇଛୁ, ତୁ ପୂତ ପବିତ୍ର ମଧୁମୟ ହୋଇପାରିଛୁ। କାରଣ ପ୍ରିୟ ମୁଖ ନୟନ କର ଚରଣ। ପ୍ରିୟ ହୋଇପାରିଛି ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ପଦ୍ମ ଶବ୍ଦଟି ମନୁଷ୍ୟର ମୁଖ ନୟନ କର ଚରଣରେ ସହିତ ମିଶିଛି, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତାହେଲେ ପଦ୍ମ ନାମ ସହିତ ମନୁଷ୍ୟର ମୁଖ ନୟନ କର ଚରଣ, ଈଶ୍ୱରଙ୍କର ମଧ୍ୟ ମୁଖ ନୟନ କର ଚରଣ କିପରି ମିଶ୍ରିତ ହୋଇଛି ଆମେ ଜାଣିପାରିବା। ଆମେ ସାଧାରଣତଃ କହିଥାଉ ପଦ୍ମ ମୁଖ, ପଦ୍ମନାଭ, ନୟନ, ପଦ୍ମଲୋଚନ, ଲୋଚନ କହିଲେ ଆଖି, କର, ହାତରେ ପଦ୍ମ ଧରିଥିବା ପଦ୍ମଭୂଷଣ, ଚରଣ ପଦ୍ମଚରଣ। ତେଣୁ ପଦ୍ମ ସହିତ ଚରଣ, ପଦ୍ମ ସହିତ ଲୋଚନ, ପଦ୍ମ ସହିତ ମୁଖ, ପଦ୍ମ ସହିତ ନାଭ, ପଦ୍ମ ସହିତ ଭୂଷଣ। ତେଣୁ ପଦ୍ମ ଶବ୍ଦଟି ମୁଖ ନୟନ କର ଚରଣ, ଶରୀର ଏହି ଅବୟବ ଗୁଡ଼ିକ ସହିତ, ଏ ପ୍ରତ୍ୟଙ୍ଗ ସହିତ, ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜଡ଼ିତ ହେଲା।
ତେଣୁ ଧନ୍ୟ ହୋଇଯାଏ ଉତ୍ପଳ, ଧନ୍ୟ ହୋଇଯାଏ ତାମରସ, ଧନ୍ୟ ଏ ପୁଷ୍କର, ଧନ୍ୟ ଏ ନଳିନୀ, ଧନ୍ୟ ଏ ପଦ୍ମ। ତୋ ନାମ ସଙ୍ଗେ ସିନା ସୁଖ କାରଣ, ଇଏ ହେଉଛି ସୁଖର କାରଣ ରେ ପଦ୍ମ। ତୋ ସହିତ, ତୋ ନାମ ସହିତ ଈଶ୍ୱର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତେଣୁ ସୁନ୍ଦର ସମ୍ପର୍କ ଈଶ୍ୱରଙ୍କ ସହିତ ତୋର। ତେବେ କବି ମଧୁସୂଦନ ରାଓ ଏଠାରେ ସୌନ୍ଦର୍ଯ୍ୟ ବୋଧରେ ଉଦ୍ବୋଧିତ ହେବା ସହିତ ଈଶ୍ୱରାନୁଭୂତିର ସଫଳ ରୂପାୟନ କରିବା ସଙ୍ଗେ ସଙ୍ଗେ ପ୍ରକୃତି ସହ ନିଜକୁ ସାମିଲ କରିଛନ୍ତି।